Hello friends, Jay Jagannath. Welcome to my channel Mahaprabhu world. ତ ଆଜି ସକାଳୁ ସକାଳୁ ମୁଁ ଉଠି ରେଡ଼ି ହେଇଯାଇଥିଲି ଗାଧେଇ ପାଧେଇ। ତାପରେ ଈଶାନକୁ ଉଠେଇ ଦେଇଥିଲି ସ୍କୁଲ ଯିବା ପାଇଁ। ଈଶାନ ତ ସକାଳୁ ଏତେ କୁନି ପିଲା, ଉଠିବାକୁ ଜମା ବି ରାଜି ହେଉନି। ତ ବହୁତ ତାକୁ ଟିକେ ଆଉଁସା ଆଉଁସି କରିଦେଇ ତାକୁ ଉଠେଇ ଦେଇଥିଲି ମୁଁ ସ୍କୁଲ ଯିବା ପାଇଁ। ତ ସେ ଉଠିଗଲା ପରେ ମୁଁ ବ୍ରସ୍ ଫ୍ରସ୍ କରେଇ, ମୁହଁ ଫୁହଁ ଧୋଇ ଧାଇ, ଖୋଇ ପେଇ ଦେଇକି ସ୍କୁଲ ପାଇଁ ପୁରା ରେଡ଼ି କରିଦେଇଥିଲି। ସ୍କୁଲ ରେଡ଼ି ହେଲା ପରେ ବସ୍ ପାଖରେ ତାକୁ ଅପେକ୍ଷା କରିବା ପାଇଁ ଘର ପାଖରେ ତାକୁ ଠିଆ କରିକି ମୁଁ ତାକୁ ଭିଡ଼ିଓ କରିଦେଉଥିଲି। କିନ୍ତୁ ସିଏ ଭିଡ଼ିଓରେ ମୁହଁ ଦେଖିବା ନେଇକି ଜମା ବି ରାଜି ନୁହଁ। ତାକୁ କ'ଣ ଲାଗେ କେଜାଣି, ଯେବେ ମୁଁ ଭିଡ଼ିଓ ତା'ର ବନାଏ, ସେ କେବେ ବି ମୁହଁ ଦେଖାଏନି। ଦେଖୁନାହାନ୍ତି, କେମିତି ସବୁବେଳେ ମୁହଁ ଲୁଚେଇ ଲୁଚେଇ କଥା କହୁଛି। ତାପରେ ସିଏ ଗଲା ପରେ ମୁଁ ତାକୁ ଛାଡ଼ି ଦେଇକି ଆସିକି ଟିକେ ଚାହା ପିଇ ଦେଇଥିଲି। ସକାଳୁ ସକାଳୁ ଚାହା ପିଇ ଦେଇକି ଆସିକି ତାପରେ ଦେଖିଲା ବେଳକୁ ବୋଉ ମଞ୍ଜା କାଟି ଦେଇଥିଲେ। ତାପରେ ୟାଙ୍କର ତ ବହୁତ ପ୍ରିୟ ମଞ୍ଜା ରାଇ, ତ ଟିକେ ମଞ୍ଜା ରାଇ ମୁଁ ଚୁଲିରେ କରି ଆଣିଥିଲି। କରି ଆଣି ସାରିଲା ପରେ ଆଜି ଆମର ଥିଲା ମ୍ୟାରେଜ୍। ମୁଁ ସାର୍ଙ୍କୁ କହିଥିଲି, ସାର୍, ଗାଧୋଇ ପଡ଼ ଟିକେ, ଆମେ ମନ୍ଦିର ଯିବା, କାରଣ ଆମ ମ୍ୟାରେଜ୍ ଆନିଭର୍ସରୀ ଥିଲା ସେଥିପାଇଁ। ତ ମୁଁ ତ ରେଡ଼ି ହେଇଯାଇଥିଲି। ତାପରେ ସାହାଣୀ ବାବୁ ଟିକେ ଗାଡ଼ି ବାହାର କରିଦେଇଥିଲେ ମନ୍ଦିର ଯିବା ପାଇଁ। ଆମେ ତ ଆମେ 2 ଜଣ ଯାକ ବାହାରି ଯାଇଥିଲୁ ମନ୍ଦିର। ସାହାଣୀ ବାବୁ ତ ଜମା ବି ମୁହଁ ଦେଖୁନଥିଲେ, ଠିକ୍ ତାଙ୍କ ପୁଅ ପରି, ମୁଁ କି ମୋର ଭିଡ଼ିଓ କରନି ବୋଲି। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିରରେ ବାବା ରାମେଶ୍ୱରଙ୍କୁ ପୂଜା ନନା କରିଦେଇଥିଲେ। ଏହା ହେଉଛି ଆମ ଗାଁର ରାମେଶ୍ୱର ବାବାଙ୍କ ମନ୍ଦିର। ନନା କ୍ଷୀର ଟିକେ ରଖିଥିଲେ, ନେଇକି ଆମ 2 ଜଣଙ୍କୁ ପାଣି, ଆମ 2 ଜଣଙ୍କ ପାଇଁ ପାଣି ଲାଗି କରିଥିଲେ। କ୍ଷୀର ଢଳେଇଦେଲା। ତ ଆମେ ଚାରିକର ବୁଲି ନମସ୍କାର କରି ଆସିଥିଲୁ। ନମସ୍କାର କରି ଘରକୁ ପଳେଇ ଆସିଥିଲୁ। ଘରେ ଆସି ମୁଁ ୟାଙ୍କୁ ଖାଇବାକୁ ଦେଇଦେଇଥିଲି। ଖାଇ ଦେଇକି ସେ ଅଫିସ୍ ଗଲା ପରେ ମୁଁ ନିଜେ ଖାଇଦେଇକି ମୋ କାମରେ ଲାଗି ପଡ଼ିଯାଇଥିଲି। ରହୁଛି, ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ସମସ୍ତେ ଭଲରେ ଅଛି। Bye bye.